ରାସ୍ତା କଡ଼ରେ ପଡ଼ିଥିବା ଜଣେ ଅଜଣା ମୁର୍ମୁଷ ବ୍ୟକ୍ତି ଉଦ୍ଧାର, ଫୁଲବାଣୀ ମେଡିକାଲରେ ମୃତ୍ୟୁ। ଫୁଲବାଣୀ ସଦର ଥାନା ସୁଦୂର କୁମ୍ପା ଫାଣ୍ଡି ଅନ୍ତର୍ଗତ ଭେଟକୁଲ ଗ୍ରାମ 157 ଜାତୀୟ ରାଜପଥ ରାସ୍ତା କଡ଼ରେ ଗତକାଲି ସକାଳ ଭୋର 5 ବେଳେ ଜଣେ ଅଜଣା ବ୍ୟକ୍ତି ମୁର୍ମୁଷ ଅବସ୍ଥାରେ କ୍ଷତବିକ୍ଷତ ହୋଇ ପଡ଼ିଥିବା ଦେଖି ଗାଁ ଲୋକ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସେହି ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରିନେଇ ଫୁଲବାଣୀ ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। ଚିକିତ୍ସିତ ଅବସ୍ଥାରେ ଏହି ଅଜଣା ଯୁବକର ମେଡିକାଲରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ବୟସ 22। ସେ ନାଲି ରଙ୍ଗର ଗାମୁଛାଟିଏ ପିନ୍ଧିଥିବା ବେଳେ ଫୁଲ୍ ସାର୍ଟଟିଏ ପିନ୍ଧିଥିଲେ। ଫୁଲବାଣୀ ଆଦର୍ଶ ଟାଉନ୍ ଥାନା ପୋଲିସ ଶବ ଜବତ କରି 33/19 ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଥିଲେ। ମୃତକଙ୍କ ପରିଚୟ ମିଳିନଥିବାରୁ 72 ଘଣ୍ଟା କାଳ ମେଡିକାଲରେ ଶବ ରହିବ ଏବଂ ସେହି ସମୟ ମଧ୍ୟରେ ପରିବାର ଲୋକ ଆସି ପରିଚୟ ଦେଲେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନଚେତ୍ ପୋଲିସ ହେପାଜତରେ ନିକଟସ୍ଥ ପାହାଡ଼ରେ ଶବକୁ ପୋତି ଦିଆଯିବ ବୋଲି ପୋଲିସ କହିଥିବା ବେଳେ ମୃତକଙ୍କ ମୁଣ୍ଡରେ ଓ ହାତରେ କ୍ଷତବିକ୍ଷତ ହୋଇଥିବାରୁ କେଉଁ ପ୍ରକାର ଦୁର୍ଘଟଣା ବୋଲି ପୋଲିସ ତଦନ୍ତ ଚଳାଇଛି। ଫୁଲବାଣୀରୁ ବୈଦ୍ୟନାଥ ନାୟକ ରିପୋର୍ଟ, ଜିଲ୍ଲା ଖବର।